ବନ୍ଦେ ଭକ୍ତ ଜନାଶ୍ରୟଂଶ୍ଚ ବରଦ ବନ୍ଦେ ଶିବଶଙ୍କରಂ ବନ୍ଦେ ଶିବଶଙ୍କରಂ ବନ୍ଦେ ଶିବଶଙ୍କରಂ। ଗଣ ନାରାୟଣୀ ରୁଦ୍ରୀ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଜି ଆପଣମାନଙ୍କର ମୁଖମଣ୍ଡଳ ଦେଖିଲେ ଏ ଅନ୍ତର ମଧ୍ୟରୁ କେଜାଣି କାହିଁକି ଟିକେ ଆନନ୍ଦର ଅଭିଳାଷ ପ୍ରସ୍ଫୁଟିତ ହେଉଛି। ଆପଣମାନେ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଆଜି ଭୋଳାଶଙ୍କରଙ୍କୁ ଭଲ ପାଆନ୍ତି ବୋଲି, ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଆନ୍ତି ବୋଲି, ମା ଲକ୍ଷ୍ମୀଙ୍କର ଅତି ଶ୍ରଦ୍ଧାପୂର୍ବକ ଭକ୍ତର ପରିଚୟ ଦେଉଛନ୍ତି ବୋଲି ଏଇଠି ଆପଣ ଉପସ୍ଥିତ ହୋଇଛନ୍ତି। ଆଜି କଣ କରିଛନ୍ତି ମନ ମଧ୍ୟରେ ଯେ ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ସାମିଲ ହୋଇ ଆଜି ପ୍ରଭୁଙ୍କୁ ଚାପ ଖେଳରେ ନିଜକୁ ମଜେଇ ଦେଇ ହଜେଇ ଦେଇ ପ୍ରଭୁଙ୍କର ଆଜି ଉଷ୍ମତାର ଶୀତଳତାକୁ ପ୍ରଭୁଙ୍କ ପାଦରେ ପ୍ରଭୁଙ୍କ ଶରୀରରେ ଲେପନ କରିବା ପାଇଁ ପଣ କରିଛନ୍ତି। ସତ ଯେମିତି ଜଣାପଡୁଛି ଏଇ ଗ୍ରାମର ପ୍ରତ୍ୟେକଟି ବ୍ୟକ୍ତି ଆବାଳ ବୃଦ୍ଧ ବନିତା ଆଜି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। ହେ କଳା ସନ୍ତ, ଆପଣଙ୍କର ଏଇ ଚନ୍ଦନ ଯାତ୍ରାର ପବିତ୍ର ମୁହୂର୍ତ୍ତଟାକୁ ମୋ ଅନ୍ତର ମଧ୍ୟରେ ମୁଁ ଆପଣଙ୍କୁ ବସେଇ ଦେବି। ଯେ ପର୍ଯ୍ୟନ୍ତ ଚାପ ଖେଳ ସରିନି ସେ ପର୍ଯ୍ୟନ୍ତ ମୁଁ ଏଠି ଯିବିନି। କାହିଁକି ନା ମୁଁ ପୁରା ତୁମକୁ ଅନ୍ତରରେ ଭଲ ପାଏ। ଏ ମନ ଆଉ ମୋର ମନ ହେଇନାହିଁ, ଆପଣଙ୍କ ଚରଣରେ ସମର୍ପଣ ହେଇଯାଇଛି। ସେଇଥିପାଇଁ ଆଜି ରାତ୍ର ମଧ୍ୟରେ ଆପଣମାନେ ଉପସ୍ଥିତ ଅଛନ୍ତି କିଛି ଭାବର ଭଜନ ସହିତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ବାସ୍ତବରେ ଆପଣମାନେ କେତେ ସୁନ୍ଦର, କେତେ ଶାନ୍ତ, ସରଳ, ନମ୍ର, ଭଦ୍ର, ଗୁଣବନ୍ତା ଦିବ୍ୟ ପୁରୁଷ ପୁରୁଷୋତ୍ତମା। ତେଣୁ ଆପଣଙ୍କର ଚରଣାବିନ୍ଦରେ ଅଧମ ବନମାଳୀ କୋଟି ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଆମ ସମ୍ମୁଖରେ ଥିବା ଆମ ବୁଲିଏ ବଳିୟାର ଭୁଜ ବଳଭଦ୍ର ଜୀଉ କି, ବୁଲିଏ ମାତା ସୁଭଦ୍ରା ଦେବୀ କି, ବୁଲିଏ ଭୋଳା ବାବା କି, ବୁଲିଏ ମାତା ଲକ୍ଷ୍ମୀ ଦେବୀ କି। ବାସ୍ତବରେ ଚାରି ଧାମ ବୁଲିଲେ ଯେଉଁ ଧର୍ମ ମିଳେ, ଆଜି ଏଇଠି ଗୁଣ୍ଡିମରା ଗ୍ରାମର ଏଇ ମାଟିରେ ପାଦ ଥାପିଦେଲେ ଏ ଚାରି ଧାମର ପୁଣ୍ୟ ମିଳିଯାଏ। ସତ ନୁହେଁ କି? ପାଖରେ ଅଛନ୍ତି ଆମର ଅତି ପ୍ରିୟ ଦେବତା ଭୋଳାଶଙ୍କର, ମାତା ସତୀଙ୍କ ସହିତ ପୂଜା ପାଉଛନ୍ତି। ତାଙ୍କ ପାଖରେ ଚତୁର୍ଦ୍ଧା ମୂର୍ତ୍ତି, ଯେ ଓଡ଼ିଶାର କୋଣ ଅନୁକୋଣରେ ନୁହେଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଜଗତର ପିତା, ଜଗତ ସ୍ରଷ୍ଟା, ଜଗତ ନିୟନ୍ତା, ଜଗତର ନାଥ ଜଗନ୍ନାଥ ମଧ୍ୟ ମନ୍ଦିରଟିରେ ପୂଜା ପାଆନ୍ତି। ମା ଲକ୍ଷ୍ମୀ ବି ତାଙ୍କ ପାଖରେ ଜଗି ଜଗି ଅଛନ୍ତି। ଏମିତି ଏକ ପବିତ୍ର ଧାମକୁ ମୁଁ ପୁଣି ଥରେ ନତମସ୍ତକ ହେଉଛି, କୋଟି ପ୍ରଣାମ ଜଣାଉଛି, କୋଟି ପ୍ରଣାମ ଜଣାଉଛି, କୋଟି ପ୍ରଣାମ ଜଣାଉଛି। ଆସନ୍ତୁ ବେଶୀ କିଛି କଥା ନ କହି ଅନେକ ସମୟ ପଡ଼ିଛି ଗୀତ ମଧ୍ୟରେ। ଏ ଅଧମ ଏ ମୂର୍ଖଟାଏ ଯାହା ଜାଣିଛି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସମର୍ପଣ ହେଇଯିବ। ଦ୍ୱିପଦ କଥା କହିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଥମେ ଆପଣଙ୍କର ଅତି ପରିଚୟ, ଅତି ନିଜର ନିମାଇ ଚରଣ ବାବୁଙ୍କ ପାଇଁ ଗୋଟିଏ ଶ୍ରଦ୍ଧାର କରତାଳି ଆଶା କରିବି। କାରଣ ଏ ଅନୁଷ୍ଠାନର ସେ ଜଣେ ସୁଶିକ୍ଷକ, ଯେ ଗୁରୁ ହିସାବରେ ଆଜି ସ୍ୱର ସାଧନା ଭଜନ ସନ୍ଧ୍ୟା ପରିବାରର ଜଣେ ଗୁରୁ ହିସାବରେ ପାଦ ଥାପିଛନ୍ତି ଆପଣମାନଙ୍କ ଗ୍ରାମରେ, ଆପଣମାନଙ୍କ ସହରରେ କିଛି ନୂତନ ପ୍ରତିଭା ସୃଷ୍ଟି କରିବା ପାଇଁ। ତାଙ୍କରି କଣ୍ଠରେ ପ୍ରଥମ ଅର୍ଥରେ ପ୍ରଥମ ଭକ୍ତି ଜଣାଣ ଶୁଣିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।